ମାଝିରେ ଲାଗିଛି ଜୀବନ, ନଈ ସାଜିଛି ଲକ୍ଷ୍ମଣ ରେଖା। ଭରା ନଈ ଭିତରେ ଯାତାୟତ କରୁଛନ୍ତି ଦୁର୍ଗମବାସୀ। ପୋଲ ଅପେକ୍ଷାରେ 40 ବର୍ଷ ବିତିଗଲା, କିନ୍ତୁ ହେଲାନି ସେତୁ ନିର୍ମାଣ। ଫଳରେ ବାଧ୍ୟ ହୋଇ ଲୋକେ ନଦୀ ଭିତରେ ପଶି ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ତଲନା ପଞ୍ଚାୟତର ବଡ଼ମ୍ବା ସିଂ ଠାରୁ ରୂପଟ ସିଂଙ୍କୁ ସଂଯୋଗ କରୁଥିବା ବଂଶୀବା ନଦୀର, ଯେଉଁଠି ପୋଲ ନଥିବାରୁ ବର୍ଷ ବର୍ଷ ଧରି ଏମିତି ଦୟନୀୟ ଅବସ୍ଥାରେ ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଛନ୍ତି ଆଦିମ ଜନଜାତିର ଲୋକେ। ଏଠି ଆପଣ ଦେଖିପାରୁଛନ୍ତି ଏମିତି ଖରା ମାସରେ ଆଗା ଟିକେ ପାଣି କମ୍ ଥାଉଛି, ଯାହାକି ଏମିତି ଅଗଷ୍ଟ ମାସରୁ ପୁରା ଡିସେମ୍ବର ମାସ ଯାଏଁ ଫୁଲ୍ ଥାଉଛି। ସେଠି ଆମେ ସ୍କୁଲକୁ କଲେଜକୁ ଯାଇପାରୁନୁ, ବେଶୀ ଅସୁବିଧା ହେଉଛି। କେତେ ପିଲାମାନେ ବୋଇଲେ ଏମିତି ଲୋକମାନଙ୍କୁ ଟେକି ଟେକି ନେଉଛୁ ଯେ କେଉଁ ପିଲାମାନେ ଏମିତି ବାସି ଯାଉଛୁ, ଏମିତି ଉଦ୍ଧାର କରୁଛନ୍ତି ବଡ଼ ଲୋକମାନେ ଆମକୁ। ଆଉ ଏପଟେ ତ ଗାଡ଼ି ମିଳୁନି, ଏପଟେ ଯାଉଛୁ କିନ୍ତୁ ଏମିତି ଅସୁବିଧା ହେଉଛି ରାସ୍ତାରେ ଏଠି। ଆଉ ଆମ ରାସ୍ତା ବହୁତ ଅସୁବିଧା ଅଛନ୍ତି ଆଜ୍ଞା, ଇଆଡ଼େ ଆମକୁ ସାତଟା ଖଣ୍ଡେ ପଞ୍ଚାୟତ ଅଛନ୍ତି, ସ୍କୁଲ ଯିବାକୁ ଅସୁବିଧା, ମେଡ଼ିକାଲ ଯିବାକୁ ଅସୁବିଧା, ଏମିତି ପ୍ରକାର ବହୁତ ଅଛି। କେତେବେଳେ ଆଉ ଇଏ MLA ଆସିକି ଦେଖିଲେ ଆଉ ଆଉ ସରପଞ୍ଚ ଆସିକି ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ଏ ରାସ୍ତା ତ ଗ୍ରହଣ କରାଯାଉନାହିଁ, ସେଥିପାଇଁ ଏଇଟା ଆମକୁ ଦୁଆରେ। ନଈର ଗୋଟିଏ ପାର୍ଶ୍ୱରେ ଭୀମପୁର, ଘନାନ୍ତ୍ରୀ, ଟିଟିମିର ଭଳି ପଞ୍ଚାୟତ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଟଲନା, କୁଟାସିଂ, ଜଲତାର, ଶଗଡ଼ା ପଞ୍ଚାୟତ ରହିଛି। ଏସବୁ ପଞ୍ଚାୟତକୁ ଯୋଡ଼ିବା ପାଇଁ ପୋଲ ନିହାତି ଆବଶ୍ୟକ, କିନ୍ତୁ ତାହା ନଥିବାରୁ ନଈ ସାଜିଛି ଲକ୍ଷ୍ମଣ ରେଖା। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧି, ରାଜନେତା, ପ୍ରଶାସନ ସମସ୍ତେ ଅବଗତ ଥିଲେ ସୁଦ୍ଧା ସେତୁ ନିର୍ମାଣ ହେଉନଥିବା ଅଭିଯୋଗ ହୋଇଛି। କେତେ MLA ଆସୁଛନ୍ତି ସିନା ଦେଖିକି ଯାଉଛନ୍ତି, ଆମର ଫୁଟାସିଂ ଆମର ମେଡ଼ିକାଲ ଅଛୁ, ଏପଟୁ ଲୋକଙ୍କୁ ହଇରାଣ ହେଉଛନ୍ତି, ସେଟା ପାଇଁ ବୋଲିକି ଆମେ ବି ଅସୁବିଧା ହେଉଛୁ ଆଜ୍ଞା। ଆମକୁ ଥାନା ବି ଏପଟେ ଅଛି, LSTO ବି ଅଛି, ବହୁତ ଯିବା ଆସିବା ପାଇଁ ଆମର ବହୁତ ଅସୁବିଧା ହେଉଛୁ ଆଜ୍ଞା। 40 ବର୍ଷ ହେଲାଣି ଆମେ ବହୁତ ଥର ଦାବି କରିକି ଆସୁଛୁ, ଆଉ ଜିଲ୍ଲାପାଳଙ୍କୁ ବି ଦେଲୁ, MLAଙ୍କୁ ବି ଦେଲୁ, MPPକୁ ବି ଦେଲୁ। ଏଠିର ସାତଟା GP ମାନେ ଯେଉଁଟାକି ପଦମପୁର ଯୋଡ଼ିବାର ଥିଲା, ସେ ରାସ୍ତାକୁ ମାନେ ଦିନ ରାତି ଲୋକ ଯାତାୟତ କରନ୍ତି, ଆଉ ଗାଡ଼ିଗୁଡ଼ା ବି ଚାଲିଥାଏ, କିନ୍ତୁ ବହୁତ ଥର ଦାବି କରିକି ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟ କରାଯାଇ ନାହିଁ, ଯାହାଫଳରେ କି ଆମର ସର୍ବସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୁର୍ଗମ ଅଞ୍ଚଳକୁ ବିଜୁ ସେତୁରେ ସଂଯୋଗ ହେଉଥିବା କହି ରାଜ୍ୟ ସରକାର ବାହାବାହା ନେଉଛନ୍ତି, କିନ୍ତୁ ଏହି ଚିତ୍ର କହୁଛି ଦୁର୍ଗମ ଅଞ୍ଚଳରେ ବିଜୁ ସେତୁ ଯୋଜନାର ବାସ୍ତବ ଚିତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଇଏ ଦୁର୍ଗମ ଅଞ୍ଚଳର ଭାଗ୍ୟ? ଆଉ କେତେ ଦିନ ଏଭଳି ବିପଜ୍ଜନକ ରାସ୍ତାରେ ଯାତାୟତ କରିବେ ଦୁର୍ଗମବାସୀ? ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।